ପାଣିପାଗରେ ହୋଇଛି ବଡ଼ ପରିବର୍ତ୍ତନ। ଆଗକୁ ଆଉ ଦୁଇଟା ଲଘୁଚାପ ସୂଚନା। ଗମ୍ଭୀର ହୋଇପାରେ ବନ୍ୟା ସ୍ଥିତି। ଦର୍ଶକ ବନ୍ଧୁ, ପାଣିପାଗ ବିଶାରଦମାନେ ଦେଇଛନ୍ତି ଏକ ବଡ଼ ସୂଚନା। ପୃଥିବୀରେ ବଢ଼ୁଥିବା ତାପମାତ୍ରା ଓ ସମୁଦ୍ର ପୃଷ୍ଠର ଅସାମାନ୍ୟ ଉଷ୍ମତା ଏଲ୍‌ନିନୋ ପ୍ରଭାବକୁ ଆହୁରି ତୀବ୍ର କରୁଛି। 2027 ମସିହାରେ ପ୍ରଶାନ୍ତ ମହାସାଗରରେ ଅତ୍ୟନ୍ତ ଶକ୍ତିଶାଳୀ ହୋଇପାରେ ଏଲ୍‌ନିନୋ। ପୂର୍ବ ଓ ମଧ୍ୟ ପ୍ରଶାନ୍ତ ମହାସାଗର ଜଳ ଅସ୍ୱାଭାବିକ ଭାବେ ଉଷ୍ମ ହେଲେ ବିଶ୍ୱର ପାଣିପାଗ ଚକ୍ରରେ ବଡ଼ ପରିବର୍ତ୍ତନ ଘଟିଥାଏ। ଏହାର ପ୍ରଭାବରେ ବିଶ୍ୱରେ କେଉଁଠି ମରୁଡ଼ି ତ କେଉଁଠି ଜଳମୟ ଅବସ୍ଥା ହୁଏ। ମୌସୁମୀ ବର୍ଷା ବାଧାପ୍ରାପ୍ତ ହୋଇ ଏହାର ବଦଳରେ ଲଘୁଚାପ ବର୍ଷା ତାଣ୍ଡବ ରଚିଥାଏ। ପାଣିପାଗ ସବୁବେଳେ ଉଷ୍ମ ରହୁଥିବାରୁ ପ୍ରବଳ ବର୍ଷାରେ ମଧ୍ୟ ଗରମ ଗୁଳୁଗୁଳି ଅନୁଭୂତ ହୁଏ ଏବଂ ଶୀତର ପ୍ରକୋପ କମିଯାଏ। ବିଶେଷଜ୍ଞମାନଙ୍କ ସୂଚନା ଅନୁଯାୟୀ ଜୁନ୍ ମାସରେ ମୌସୁମୀ ବର୍ଷାର ଆଗମନ ହେବା କଥା, କିନ୍ତୁ ଏଥର ତାହା ହେଲା ନାହିଁ। ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସକ୍ରିୟ ଥାଇ ମଧ୍ୟ ଲଘୁଚାପ ବର୍ଷା ଜାରି ରହିଛି। ଲଘୁଚାପ ଓ ଗଭୀର ଅବପାତ ପ୍ରଭାବରେ ଉପକୂଳରୁ ଉପାନ୍ତ ଜିଲ୍ଲା ଯାଏ ସବୁଠି ଢାଳୁଛି ବର୍ଷା। ଏବେ ବି ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ଜାରି ରହିଛି। ବର୍ତ୍ତମାନର ଆକଳନ ଅନୁସାରେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ବାଂଲାଦେଶ ଉପରେ ଏବେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଗକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାକୁ ଯାଉଛି। ଏହା ପଛକୁ ଆଉ ଏକ ଲଘୁଚାପର ମଧ୍ୟ ପ୍ରାକ୍ ସୂଚନା ମିଳୁଛି। ତେଣୁ ଦୁଇଟି ଲଘୁଚାପ ବର୍ଷା ଓ ଓଡ଼ିଶାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏପରିକି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କେଉଁଠି ହାଲକା ବର୍ଷା ତ ଆଉ କେଉଁଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, SMECT ନ୍ୟୁଜ୍।